ପୂର୍ତ୍ତ ପରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରଫୁଲ୍ଲ ବଳିଙ୍କ ପରେ ବିବାଦରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିଭାଗ କରୋନା ବେଳେ କେମିତି ବିକାଶ କାମରେ ଲାଗିଛି ଚୂନ ତାହାର ଚିତ୍ର ପଦାକୁ ଆସିଛି ଆଉ ପୁରୀ ପରେ ଏବେ ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ରାସ୍ତା ନିର୍ମାଣର ପାଞ୍ଚ ଦିନ ହୋଇନି ହେଲେ ହାତ ମାରିଦେଲେ ଉଠି ପଡ଼ୁଛି ପିଚୁ ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସର୍ଭିପୁର ଗାଁଠାରୁ ଗଙ୍ଗାପୁରକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ରାସ୍ତା କାମ ଏମିତି ହୋଇଛି ଯେ ଗୋଡ଼ ଘୋଷାଡ଼ି ଦେଲେ କି ହାତ ମାରିଦେଲେ ଉଠି ପଡ଼ୁଛି ପିଚୁ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ କେମିତି ହୋଇଛି ବିକାଶ କାମ ବିକାଶ କାର୍ଯ୍ୟ ପାଇଁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରୁଥିବା ବେଳେ ଏଠି କିନ୍ତୁ ବିକାଶ ନାଁରେ ଲୁଟ୍ ଚାଲିଛି ସରକାରୀ ଅର୍ଥ ଆଉ ବିଭାଗ ପୋଷିବାରେ ଲାଗିଛି କିଛି ଠିକାଦାରଙ୍କୁ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା ଆଉ ବିକାଶ ନାଁରେ ଭଲ ରାସ୍ତାକୁ ମରଣଦନ୍ତା କରିଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଆଉ ବିଭାଗ ନାଁରେ ଏପରି ସାଂଘାତିକ ଅଭିଯୋଗ ପରେ ଚର୍ଚ୍ଚାରେ ଖୋଦ୍ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିଭାଗ ବର୍ତ୍ତମାନ ଚାରିଦିନରୁ ପାଞ୍ଚ ଦିନ ହେବ ସେ ଭିତରେ ସମସ୍ତ ବର୍ତ୍ତମାନ ପିଚୁ ରାସ୍ତା ଉଠି ପାରିଲାଣି ଆଉ ଉଠିବା ଦ୍ୱାରା ସେ ରାସ୍ତାରେ ଏ ପାଖାପାଖି କମ୍ସେ କମ୍ ସାତ ଆଠ ଖଣ୍ଡ ଗାଁ ଲୋକ ନିର୍ଭର କରୁଛନ୍ତି ଯିବା ଆସିବା ଦ୍ୱାରା ସେ ରାସ୍ତା ବର୍ତ୍ତମାନ ଉଠିଗଲାଣି ଯଦ୍ୱାରା କି ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି ଦେଖନ୍ତୁ ଆଜ୍ଞା ଏ ରୋଡ଼ ଦୁଇ ଦିନ ହେଲା ବଞ୍ଚି ଏମିତି ବଞ୍ଚି ଯେ ପଚାରନ ପାଣି ଯେଉଁଠି ସେଇଠି ରହୁଛି ଖୋଳି ହେଇଯାଇଛି ଜାଗେ ଜାଗାରେ ରୋଡ଼ ଏଇଟା କିଛି ବନିନି ଏଇଟା ଟିକେ ହବ ବସ୍ ଏମିତି ଉପରୁ ପଡ଼ିଛି ଆମେ ଦେଖିଛୁ ନିଜ ଆଖିରେ ତାଙ୍କୁ ପଚାରିଲୁ ହେଲେ କିଏ କଣ୍ଟ୍ରାକ୍ଟର କ'ଣ ତ ତାଙ୍କ ହେଲେ ଆମେ କହିପାରୁନୁ ଜାଣିନୁ ଆମମାନେ ଏତିକି ଜାଗା ରୋଡ଼ ଭଲରେ ମରାମତି ହେଉ ବନୁ ସ୍ଥାନୀୟ ଅଞ୍ଚଳରେ ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରାସ୍ତାରେ ବଉଳଗାଁ ବିପୁଳିଙ୍ଗି ଚିକଲଖଣ୍ଡି ଛତ୍ରପୁର ପୋଟଲାମପୁର ଆଦି ଅଞ୍ଚଳର ଶହ ଶହ ଲୋକ ନିର୍ଭର କରିଥାନ୍ତି ହେଲେ ରାସ୍ତା ଅବସ୍ଥା ଏବେ ସେମାନଙ୍କୁ ଚିନ୍ତାରେ ପକାଇଛି ଟିକେ ଚଢ଼ ହେଇକିରି ଭଲ ଟିକେ କାମ ହେଇଥାନ୍ତା ହେଲେ ଭଲ ହେଇଥାନ୍ତା ଏ ରୋଡ଼ଟା ଏ ଦେଖୁନାହାନ୍ତି ଏ ରୋଡ଼ଟା କେମିତି ପିଚୁ ଭାରି ପଡ଼ିଲାନି ଗୋଟେ ଗୋଟେ ଏମିତି ଗୋଡ଼େ ଆଡ଼େଇ ଦେଲେ ଭାରି ପଡ଼ୁଛି ପିଚୁ ଏଇଟା କ'ଣ ରହିବ ରୋଡ଼ଟା ପାଞ୍ଚ ଦିନ ଭିତରେ ଭାରି ପଡ଼ିବ ରୋଡ଼ ଯେତିକି ଯେଉଁ ପିଚୁ ରୋଡ଼ଟା ହେଇଛି ଏଇଟା ଭାରି ପଡ଼ିବ ଏଇଟା ରହିବନି ବୁଝିଲି କି ଆମ ପାକ୍କା ରୋଡ଼ ଦରକାର ମାନେ ଦୁଇ ଚାରି ବର୍ଷ ମାନେ ଟିକୁ ବୁଝିଲେ କି ରହୁ ରୋଡ଼ଟା ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲାର କାକଟପୁର ଓ ନିମାପଡ଼ା ନିର୍ବାଚନ ମଣ୍ଡଳୀର ପାୱାରଫୁଲ୍ ମିନିଷ୍ଟର ସମୀର ରଞ୍ଜନ ଦାସ ଓ ତୁଷାରକାନ୍ତି ବେହେରାଙ୍କ ଅଞ୍ଚଳର ପୂର୍ତ୍ତ ବିଭାଗ କାମରେ ହୋଇଛି ମହାଘୋଟାଲା କାକଟପୁରରେ 78 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ନିମାପଡ଼ାରେ 6 ବର୍ଷରେ ଗୋଟିଏ ରାସ୍ତା 7 ଥର କାମ ହେଲାଣି ପୂର୍ତ୍ତ ବିଭାଗର କେଳେଙ୍କାରୀ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିବା ବେଳେ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଠିକାଦାର ପୋଷା ନୀତି ଏବେ ପୁଣି ଥରେ ରାଜ୍ୟ ସରକାରଙ୍କୁ ବିବାଦକୁ ଟାଣି ଆଣିଛି ବ୍ୟୁରୋ ରିପୋର୍ଟ ସହ ବ୍ରହ୍ମପୁର ବିସ୍ମ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍